ହ୍ୟାଲୋ, ଜୟ ଜଗନ୍ନାଥ। ଦେଖିପାରିବ ଯେମିତିକି ମୁଁ ଆଜି ନିଫ୍ଟିରେ ଟ୍ରେଡ଼୍ କରିଥିଲି, ବଟ୍ ଏସବୁ ଦୁଇଟା ପ୍ରଫିଟ୍ ଯେଉଁ ଦେଖୁଛ, ଏଇଟା ପ୍ରଫିଟ୍ ଦୁଇଟା ମୁଁ ଟ୍ରେଡ଼୍ ନେଇନି, କାହିଁକିନା ମୋ ରିସ୍କ ମ୍ୟାନେଜମେଣ୍ଟ ହିସାବରେ ସୁଇଟେବଲ୍ ହେଉନଥିଲା। ମୋର ପର୍ ଡେ ହିସାବରେ ରିସ୍କ 40,000, ମୁଁ 1,500 ଟଙ୍କା ରିସ୍କ ପର୍ ଡେ ହିସାବରେ ରଖିଛି। ତ ଦୁଇଟା ଟ୍ରେଡ଼୍ ମୋର ଏଇଟା ସକାଳୁ ଥିଲା, ବଟ୍ ଦୁଇଟାକ ଟ୍ରେଡ଼୍ ମୋର ମୁଁ ମତଲବ କି କ'ଣ କହନ୍ତି ସେଇଟା, ମୋ ସେଟଅପ୍ ବିନା ସେଟଅପ୍ରେ ମୁଁ ନେଇଥିଲି ଆଉ ସେଥିପାଇଁ ମୋର ଦୁଇଟାକ ଲସ୍ ହେଇଛି। ମାର୍କେଟ୍ ଫଲ୍ କଲା। ଫଲ୍ କଲା ପରେ ଏଠି ମୁଁ ହୋପ୍ ଟ୍ରେଡ଼୍ରେ ମାରିଥିଲି, କାହିଁକିନା ତିନିଟାକ କ୍ୟାଣ୍ଡେଲ୍ କରିଥିଲା ଯେ ବାଇଂ ପ୍ରେସର୍ ଦେଖାଉଥିଲା ଟିକେ, ବଟ୍ ରେଡ଼୍ କ୍ୟାଣ୍ଡେଲ୍ ଥିଲା, ମୁଁ ସେଥିପାଇଁ ନେଇଯାଇଥିଲି। ଆଉ ଏଟା ମୋର ଫାଷ୍ଟ ଲସ୍ ହେଇଥିଲା। ଦେନ୍ ସେକେଣ୍ଡ ଟ୍ରେଡ଼୍ ଏଇଟା ବ୍ରେକ୍ଆଉଟ୍ ଦେଇଥିଲା, ବଟ୍ ବ୍ରେକ୍ଆଉଟ୍ଟା ବ୍ରେକ୍ଆଉଟ୍ ଭଳି ନଥିଲା। ଦେନ୍ ମୁଁ ଭାବିଲି କି ଏଇଟା ବ୍ରେକ୍ଆଉଟ୍ ଦେଇଛି ଆଉ ତଳକୁ ଆସିକି ଟ୍ରାପ୍ କରିଛି, ବାୟର୍ସକୁ ଟ୍ରାପ୍ କରିଦେଇଛି। ଟ୍ରାପ୍ କଲା ପରେ, ବଟ୍ ଏଇଟା ଟ୍ରାପ୍ କରିଛି, ସେଥିପାଇଁ ମାର୍କେଟ୍ ଯେତେବେଳେ ପୁଣି ତା'ର ହାଇ କାଟିଲା, ତ ମୁଁ ଟ୍ରେଡ଼୍ ନେଇଯାଇଥିଲି। ଏଠି ମୋ ଷ୍ଟପ୍ ଲସ୍ ହିଟ୍ ହେଇଥିଲା, କିନ୍ତୁ ମୋ ବ୍ରେକ୍ଆଉଟ୍ ରିଟେଷ୍ଟ ଥିଲା। ମୋ ସେଟଅପ୍ ବ୍ରେକ୍ଆଉଟ୍ ଦେଇକି ରିଟେଷ୍ଟ ଆସିଥିଲା ଏଠି। ଏଠି କ୍ୟାଣ୍ଡେଲ୍ ଥିଲା, EMA ବି ବ୍ରେକ୍ ହେଇଥିଲା। ଆଚ୍ଛା ଖାସା ମୋତେ ପଏଣ୍ଟ ଏଠି ମିଳିପାରିଥାନ୍ତା, 40 ପଏଣ୍ଟ ପ୍ରିମିୟମ୍ ମିଳିପାରିଥାନ୍ତା ପ୍ରିମିୟମ୍ରେ। ପୁଣି ଏଠି ମାର୍କେଟ୍ ଦେଖନ୍ତୁ, ବ୍ରେକ୍ଆଉଟ୍ କରିଛି, ପୁଣି ରିଟେଷ୍ଟରେ ଆସିଛି। ରିଟେଷ୍ଟରେ ଆସିଲା ବେଳେ ସେଠି 9 EMA, 9 EMA, 15 EMA ସପୋର୍ଟରେ market ଦେଖ ଆଚ୍ଛା ଖାସା ଯାଉଛି। ଏଇଟା ମୋ ସେଟଅପ୍ ଥିଲା। ଆଉ ଆଜି ମୋର ଓଭରଅଲ୍ ଲସ୍ 1,500 ଟଙ୍କା ହେଇଯାଇଛି ବ୍ରୋକରେଜକୁ ମିଶେଇକି।